ମୁଁ ଗୋଟିଏ ଜିନିଷ ମୁଁ ଏତିକି କହି ରଖିବି ଯେ ପରି ପାଇଁ ମରିବାକୁ ଅଛି ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ। ମାତ୍ର 3-4 ଦିନ ଭିତରେ ସେମାନେ ଜାଣିଦେଲେ ଯେ ମୁଁ ଏତେ ଟଙ୍କା ଖାଇଦେଇଛି, ଏହା କରିଦେଇଛି, ୱାର୍ଡମେମ୍ବରମାନେ ଅସନ୍ତୁଷ୍ଟ ହେଇଗଲେ। ଅରୁଣ ସାହୁ ଏସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯାହାର ପ୍ରମାଣ ମୋ ପାଖରେ ଅଛି। ଲାଗିପଡ଼ି ସୌମ୍ୟକୁ ସରପଞ୍ଚ ପଦରୁ ହଟାଇ ଦେଲେ ଅରୁଣ। ସୌମ୍ୟଙ୍କ ପାଇଁ ଅଡିଓ ହେଲା କାଳ। ଶୁଣ, ଏଇଟାକୁ ଦୟାକରି ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା କରୁଛି। ନହେଲେ ମୋର ମୁଁ ନହେଲେ ମୋର କୌଣସି ସିମ୍ପାଦି ମୋର କୌଣସି କଥା ମୁଁ ସମ୍ପର୍କ କାଟିଦେବି। ଏ ଅଡିଓ ହେଉଛି ଅନାସ୍ଥା ଭୋଟରେ ହାରିଥିବା ଲକ୍ଷ୍ମୀ ପ୍ରସାଦ ସରପଞ୍ଚ, ସୌମ୍ୟରଞ୍ଜନ ପ୍ରଧାନ ଓ ଅରୁଣ ସାହୁଙ୍କର। ପରୀ ଆନ୍ଦୋଳନ ବନ୍ଦ ପାଇଁ ଧମକ ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତା ସହିତ ବାବୁଲି ନାୟକକୁ ବି ଘଣ୍ଟ ଘୋଡ଼ାଉଛନ୍ତି ଅରୁଣ। ଆଉ ସ୍ୱୀକାର କରୁଛନ୍ତି ଯେ ବାବୁଲି ସହ ତାଙ୍କର ସମ୍ପର୍କ ନିବିଡ଼। ପରଦିନ ଯୋଉ ମାଡ଼ ହେଲା, ସେ ବାବୁଲି ଛିଡ଼ା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ। ବାବୁଲି ନଥିଲା ପରଦିନ ଥିଲା, ଟୋଟାଲ ପୁରା ଥିଲା, ଯୋଉ ସମୟରେ ହେଲେ ସେ ଭୁବନେଶ୍ୱର ଥିଲା, ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି। ଟାଇମଟା କେତେ କହିଲୁ ମତେ? ମୁଁ କହିପାରିବିନି, କାହିଁକିନା ମୁଁ ସେଠି ନଥିଲି, ମିଟିଂ ମୋର ଥିଲା। ତାହେଲେ କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ, ପରଦିନ ମତେ ଭେଟିଛି ଭୁବନେଶ୍ୱରରେ। ଏଇ ଦୁଇ ଅଡିଓ ଭାଇରାଲ ହେବା ପରେ ବିବାଦୀୟ ହୋଇପଡିଥିଲେ ପାୱାରଫୁଲ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ତାଙ୍କ ରାଇଟ୍ ହ୍ୟାଣ୍ଡ ବାବୁଲି ନାୟକକୁ ବଞ୍ଚାଇବା ପାଇଁ କରିଥିଲେ ଗେମ୍ ପ୍ଲାନ, ଆଉ ସରକାର କରିଥିଲେ ଅରୁଣ ବଞ୍ଚାଓ ଅଭିଯାନ। ଏପଟେ ଅରୁଣଙ୍କୁ ବେନକଅପ୍ କରିଦେବାକୁ ଟାର୍ଗେଟ୍ ହୋଇଥିଲେ ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ତାଙ୍କ ପ୍ରତି ବିପଦ ଥିବା କଥା ବି ସେତେବେଳେ କହିଥିଲେ ସୌମ୍ୟ। ମୋତେ ଡାଇରେକ୍ଟଲି ସେ ନକଲେ ମଧ୍ୟ ଇନଡାଇରେକ୍ଟଲି କିଛି ଭୟଭୀତ ବି ଅଛି, ମୁଁ ଭୟଭୀତ, କିନ୍ତୁ ମୁଁ ଗୋଟିଏ ଜିନିଷ ମୁଁ ଏତିକି କହି ରଖିବି ଯେ ପରୀ ପାଇଁ ମରିବାକୁ ଅଛି ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ। ଆପଣଙ୍କୁ ସୁରକ୍ଷା ଦରକାର? ମୋତେ ସୁରକ୍ଷା ପାଇଁ ମୁଁ ହାଇକୋର୍ଟରେ ଅଲରେଡି ରିଟ୍ ଫାଇଲ୍ କରିଦେଇଛି। ବଡ଼ ପ୍ରଶ୍ନ, ପରୀ ନ୍ୟାୟ ପାଇଁ ଲଢ଼ିବାକୁ ଇଏ ସଜା ନୁହେଁ କି? ଭାଇରାଲ ଅଡିଓ ଅରୁଣଙ୍କ ମୁଖା ଖୋଲିଦେବାରୁ ସୌମ୍ୟଙ୍କ ପାଇଁ କାଳ ହେଲା କି? କାହିଁକି ଭାଇରାଲ ଅଡିଓକୁ ତଦନ୍ତ ପରିସରକୁ ନେଲା ନାହିଁ ପୋଲିସ? ବାବୁଲି ନାୟକକୁ କେଉଁ ଆଧାରରୁ ଦିଆଗଲା କ୍ଲିନ୍ ଚିଟ୍? ପରୀ ମାମଲାରେ ସ୍ୱର ଉଠାଇବାରୁ ଚାପି ଦେବାକୁ ଉଦ୍ୟମ? ବିଡିଓଙ୍କ ଜରିଆରେ ପଞ୍ଚାୟତର ଉନ୍ନୟନମୂଳକ କାମକୁ ଅଟକାଗଲା? ଏପରିକି ଟଙ୍କା ଓ ଶାସକ ଦଳର ପାୱାରକୁ ବ୍ୟବହାର କରି ବଡ଼ ଷଡ଼ଯନ୍ତ୍ର କରାଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟ। ବିଜେଡି ପାର୍ଟି ଅଫିସରେ ସେହି 26 ଦିନ ମିଟିଂ କରାଗଲା, ଅରୁଣ ସାହୁଙ୍କର ଅଧ୍ୟକ୍ଷତାରେ ମିଟିଂ କରାଯାଇକି ସେମାନଙ୍କୁ ଅର୍ଡର୍ ଦିଆଗଲା ବାବୁଲ ନାୟକ ଆଉ କିଛି ବ୍ୟକ୍ତିଙ୍କୁ ଯେ ୱାର୍ଡ ମେମ୍ବରମାନଙ୍କୁ ଉଠାଇକି ନେଇକି ଦିଆଯାଉ। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଦେଇକି ସେମାନଙ୍କୁ ତାଲଚେର ନିଆଯାଇଛି, ଆଜି ପର୍ଯ୍ୟନ୍ତ ସେମାନେ ତାଲଚେରରେ ରହିଛନ୍ତି। ତେଣୁକରି ଭାବନ୍ତୁ କେଉଁଭଳିଆ ଭାବରେ ସେମାନଙ୍କୁ ପ୍ରଲୋଭନ, ଲୋଭ ଆଉ ଭୟ ଦେଖାଯାଇଛି, ଯଦ୍ୱାରା କି ସେମାନେ ମୋତେ କିଛି ଦିନ ତଳେ 9 ୱାର୍ଡ ମେମ୍ବର ଲେଖିକି ଦେଇଥିଲେ କଲେକ୍ଟରଙ୍କୁ ଯେ ଆମେ କୌଣସି ପ୍ରକାରରେ ଅନାସ୍ଥା ପ୍ରସ୍ତାବରେ ସହଯୋଗ କରିବୁ ନାହିଁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେମିତି ହେଉଥିଲା ସେମିତି ହେଉ। କିନ୍ତୁ ସେହି 9 ସହିତ ଆଉ ଜଣେ 2 ମଧ୍ୟ ସେମାନଙ୍କୁ ଉଠାଇ ନେଇଛନ୍ତି, ତା ମାନେ କେଉଁଠି ନା କେଉଁଠି ମାନେ ପ୍ରେସର ତାଙ୍କ ଉପରେ ପକାଯାଇଛି। ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାରୁ ଗଲା ସରପଞ୍ଚ ପଦ, ହେଲେ ଅଭିଯୁକ୍ତ ଭାବେ ଯେଉଁମାନଙ୍କ ନାଁ ନେଲେ ପରୀର ବାପା ସେମାନଙ୍କ ବିରୋଧରେ ଆକ୍ସନ ଶୂନ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।